ଯାଜପୁର ଜିଲ୍ଲା ଅନ୍ତର୍ଗତ ଚଣ୍ଡିଖୋଲ ଛକ ନିକଟବର୍ତ୍ତୀ ଚାରିବାଟିଆ ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ କଲ୍ୟାଣ ମଣ୍ଡପଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ବଡ଼ଚଣା ମାଝୀ ଗୌରୀ ମନ୍ଦିରଠାରୁ ଶହ ଶହ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଆସି ଚାରିବାଟିଆ ମଣ୍ଡପଠାରେ ଏକ ଶୋଭାଯାତ୍ରା ଅନୁଷ୍ଠିତ କରିଥିଲେ। ଏହି ସଭାରେ ଉପସ୍ଥିତ ଥିଲେ ବଟକୃଷ୍ଣ ଜେନା, ଅମ୍ବିକା ଦାସ, ପ୍ରଭାତ ରଞ୍ଜନ ତ୍ରିପାଠୀ, ବିପିନ ବିହାରୀ ପଣ୍ଡା, ସଞ୍ଜୟ ସିଂ, ଅକ୍ଷୟ କୁମାର ପ୍ରମୁଖ ଉପସ୍ଥିତ ରହି ହିନ୍ଦୁମାନଙ୍କ ସଂସ୍କୃତି ବିଷୟରେ କହିଥିଲେ। ରାମ ଓ ହନୁମାନଙ୍କ ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଜି ହେଉଛି ମହାବୀର ଜୟନ୍ତୀ। ମହାବୀର ଜୈନଙ୍କର 24ତମ ତୀର୍ଥଶଙ୍କର ଥିଲେ, ତାଙ୍କର ଆଜି ଜନ୍ମବାର୍ଷିକୀ। ସେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ, ଯେଉଁ ବର୍ତ୍ତମାନ ହିନ୍ଦୁମାନଙ୍କ ଭିତରେ ଯେଉଁ ବିଭକ୍ତି ଚାଲିଛି, ଜାତୀୟ ନାଁ, ଏସବୁ ବିଭିନ୍ନ ବିଭିନ୍ନ କାରଣ ନେଇକରି, ଯେ ଇଏ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରୁଛି ଯେ ଆମ ଭିତରେ କେହି ବିଭେଦ ନାହାନ୍ତି। ଇଏ ମୂଳ ଯେଉଁ ସନାତନୀ ଥିଲେ, ସମସ୍ତ ସନାତନୀ ଏକ, ଇଏ ହେଉଛି ଆଜିର ଉଦ୍ଦେଶ୍ୟ। ବିଶ୍ୱ ହିନ୍ଦୁ ପରିଷଦର ଆକ୍ଚୁଆଲି କହିଯାଉଛି ଯେ ଚଣ୍ଡିଖୋଲର ପ୍ରଥମ ମାନେ ଉତ୍ପାଦନ ହେଇଛି, RSS ମେମ୍ବର ହେଲା ପ୍ରଥମ ଚଣ୍ଡିଖୋଲର ହେଇଛି ଆମର ଚଣ୍ଡୀ ମନ୍ଦିରରେ। କିନ୍ତୁ ଆମ ଚଣ୍ଡୀ ମନ୍ଦିରର ସେମିତି କିଛି ନାହିଁ ଚଣ୍ଡିଖୋଲରେ, ଯେ RSSରେ କ'ଣ, ବିଶ୍ୱ ହିନ୍ଦୁ ପରିଷଦ କ'ଣ, ବଜରଙ୍ଗୀ ଦଳର। ଆଜି ସେହି ଅନୁସାରେ ଗୋଟେ ବିଶାଳ ବଡ଼ ରାଲି ସେଇଥିପାଇଁ ହେଉଛି। ଆଗାମୀ ଦିନରେ ଏମିତି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଆଶା ରଖୁଛନ୍ତି? ଆଜ୍ଞା ଆଜ୍ଞା, ବହୁତ ମାନେ ଏଇଟା ନୁହେଁ, ଫାଷ୍ଟ ନୁହେଁ, ଆଗକୁ ବି ହେଇଥିଲା, ଆଗକୁ ବି ଜାରି ରହିବ। ବଡ଼ଚଣାରୁ ନରହରି ବିହାରୀଙ୍କ ରିପୋର୍ଟ।